ଫ୍ରେଣ୍ଡସ୍ ଗୁଡ୍ ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ଏବେ ହେଉଛି ସକାଳ 7:00 ଦେଇଛି। ସକାଳୁ ଡେଲି ଜଳଖିଆ କରିବାଟା ବହୁତ ବିରକ୍ତ, ମୋତେ ସକାଳୁ ଜଳଖିଆ ବୋଇଲେ ବହୁତ। କେବେ ନା ଜାଣୁଥିଲେ ପ୍ରାଉଡ଼ ସେରା ବନେଇ ଦେଇଦେଉଥିଲି, ପ୍ରାଉଡ଼ସ ଆଉ ଡାଳିମ୍ବ ପକେଇଲି ପ୍ରାଉଡ଼ ସେରା, ତାଙ୍କେ ଟିକେ ଖାଉଥିଲେ ମୁଁ ବି ଟିକେ ଖାଉଥିଲି। ଏବେ ସକାଳୁ ଖୋଲିଲେ ଏମିତି ଲାଗୁଛି କି କେମିତି ସକାଳୁ ଉଠି ବାପା କ'ଣ ବନେଇ ଦେବି ଯେ ଦେଖ। ସକାଳୁ ପାଣି ହେଇଗଲା, ବନ୍ଦ କର, ଗରମ ପାଣି ଗୋଟେ ଗୋଟେ ବସେଇଛି ଆଉ ନଡ଼ିଆର ଚଟଣି ବସେଇଛି ଇଡ଼ଲି ବନେଇବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଗାଧେଇରେ ଆସିଲି ହେରି ଆଉ ଟିକେ ତେଲ ଲଗେଇଲି, ଆଗେ ଯାନ ତେଲ ଲଗେଇ ଦର, ଏବେ ଆଉ ତାଙ୍କ ପାଖରେ ବି ଟାଇମ୍ ନାହିଁ। ଏବେ ଆଜି କହୁଥିଲେ ମୋତେ କହିଲେ ଯାନ କ'ଣ କରୁଛ, ମୁଁ କହିଲି ତେଲ ଲଗଉଛି ବାଥରୁମ୍ରେ, ଆଉ ତେଲ ଲଗେଇଲି ଗାଧେଇଟା। ତ ଯାନ ମୋ ପାଇଁ କଫି ଟିକେ ବନଉଛନ୍ତି। ତ ଫ୍ରେଣ୍ଡସ୍, ଯାନ ଆଣିଥିଲେ ମାଛ କିଲୁଡ଼ି, ତ ମାଛଟାକୁ ତା ଧୁଆଧୁଇ କରିଦେଲେ ତାଙ୍କେ। ମୁଁ ଗାଧୋଇରେ ଆସିଲା ଭିତରେ ମୁଁ ଭଗବାନର ପୂଜା କଲି, ମୁଁ ବି ଟିକେ ଇଡ଼ଲି ଆଉ ଜଳଖିଆରା ଖାଇଦେଲି। ଆଉ ଏଠି ବାଟିଛି, ମୁଁ କ'ଣ ବାଟିଛି କହିଦେଉଛି, ପିଆଜ ଟମାଟୋ ଅଦା ରସୁଣ ଜିରା ସୋରିଷ ଏତିକି ହିଁ ବଟା ହେଇଛି ନା ବାବୁ, ଧନିଆ ପକେଇଛ କି? ମୁଁ ପିଆଜ ଟମାଟୋ ଏରା ରଖିଯାଇଥିଲି, ତାଙ୍କେ ଆଉ କ'ଣ କ'ଣ ବାଟିଲେ। ଆଉ ଜାନକୁ କହିଲି ତରକାରୀ କମ୍ କର, କାହିଁକିନା ବାପା ପାଇଁ ଟିକେ ଡାଲି କରିବାକୁ ଅଛି ଆଉ ଆମେ ପାଇଁ ଭଜା କରିବାକୁ ଅଛି। ତାଙ୍କେ ହେଲେ ଭଜା ଖାଇବେ କିନ୍ତୁ ମୁଁ ଭାଜି ଦିଅ ଅଧିକ ବୋଲି କହିଲି। ହଳଦି ଆଉ ଲୁଣ ପକେଇ ଦେଇଛି ମାଛ ଭଜାରେ, ଆଉ ମରିଚ ଗୁଣ୍ଡ, ଲେମ୍ବୁ ପକେଇ ନା ଆଜି ଲେମ୍ବୁ କମ, ନୁଣିଆ ହେଇଯିବନି ନା ବାବୁ, ଦେଖ ନୁଣିଆ ହବନି, ଆରୁ ଟିକେ ପକେଇ ଦଉଛି ନା ବଟା। ତ ଏ ସୋରିଷ ବଟା ନାହିଁ କି ଫ୍ରେଣ୍ଡସ୍? ଏବେ ମୁଁ ସବୁବେଳେ ଜାନକୁ ଏତେ ପସନ୍ଦ, ଗୋଟେ ଥର ବାଟି ନଥିବି ବୋଇଲେ କହୁଛେ ବାଟୁନ, ସେଥିପାଇଁ ଏ ବର୍ଷ ଫ୍ରିଜ୍ ତ ଚେଞ୍ଜ କରିବି ଆଗା, ବହୁତ ସାରା ଜିନିଷ କରିବାକୁ ଅଛି, କ'ଣ କରିବା, ଚେଞ୍ଜ କଲେ ନାହିଁ କି ସୋରିଷ ବାଟିକି ରଖିଦେଇଥିଲେ କାମ ଆଉଛି ନା ଟିକେ। ଆଉ ସବୁବେଳେ ଜାନୁ ଲେମ୍ବୁ ଚିମ୍ପିଡ଼ିଆର, ମୁଁ କହିଲି ନାହିଁ ଆଜି ଆଉ ଲେମ୍ବୁ ଚିମ୍ପିଡ଼ ନ, ସୋରିଷ ଦେଇଦେଉଛି ହେଇଯିବ, ଟମାଟୋ ବାଟା ହେଇଛି ଖଟା ଲାଗିବ, ହଁ ହଁ ବୁଝା ପଡ଼ିଲା ମୋତେ, ଆଉ ହବନି ନା ବାସ୍ ସେତିକି ତରକାରୀ କରିଦେଇ ନା, କ'ଣ କହୁଛ ତରକାରୀ ଏତିକି ଆମର ତରକାରୀ, ତରକାରୀ କମ୍ ଆ କରିବି ବୋଲି କହିଛି। ତ ଜାନୁ କହିଲେ ମସଲା ଟିକେ କମ୍ କର। ଆଉ ସକାଳର ନା ଫ୍ରେଣ୍ଡସ୍, ନଡ଼ିଆର ଚଟଣି କେତୁରୀ ଅଛି ଆଉ ଇଡ଼ଲି ସେଇଟାରେ ଅଛି, ଭାତ ତ କରିବା ଦେଇଦେଇଛି କାହିଁକିନା ବାପା ଥଣ୍ଡା ଗରମ ହେଲେ ଖାଇପାରୁନାହାନ୍ତି, ମୁଁ ସବୁବେଳେ ଗରମ ଗରମ ଦେଉଛି କିନ୍ତୁ ବାପା କହୁଛି ମୋତେ ଗରମ ଦେଲେ ମୁଁ ଖାଇପାରୁନି, ବସୁଛନ୍ତି ଅଧଘଣ୍ଟାଟି ଖାଉଛନ୍ତି, ସେଥିପାଇଁ ଭାତଟା ଆଜି ଜଲ୍ଦି ବସେଇଦେଲି। ଆଉ ମୁଁ ଏ ଚଟଣିଟା କାଢ଼ିଦେବି, ମୋତେ ନେଉଛି ବାବୁ ଏଇଟା କରିଦେଉଛି ତରକାରୀ, ଏ ଚଟଣି କାଢ଼ିଦେଉଛି ଗୋଟାକୁ କିଡ଼ାଉ। ତ ଫ୍ରେଣ୍ଡସ୍, ଜାନ ମୋତେ ହେଲ୍ପ କରିଦେଉଛନ୍ତି, ସବୁବେଳେ ତ ହେଲ୍ପ କରିଦେଉଛନ୍ତି। ତ ମୁଁ କହିଲି ତରକାରୀ ପାଇଁ ଜାନ, ବାପା ଖାଲି କିଏ କ'ଣ କରୁଛେ, ବାପା ଶୋଉଛନ୍ତି ଆନା କି କଥା ହେଲେ ହେଉନାହାନ୍ତି, ହେଲେ ନାତି ସାଥିରେ ବହୁତ କମ୍ କଥା ହେଉଛି, ନାଇଁ ନାଇଁ ବାପା ଏ ନାଇଁ, ସେଦିନ ଆହୁରି ଯେଉଁ ଆରେ ନା ଆଇ ଯାଉଥିଲା ଟିକେ କଥାବାର୍ତ୍ତା ହେଉଥିଲେ ବହିରେ, ଜାନ ଗାଳି କରୁଛେ ତାୱାଟା, ମୁଁ କହିଲି ଏବେ ଗାଳି କଲେ ବି ହେଲେ ଚଳିବ, ହଁ ବାସ୍ ହେଇଗଲା, ଆଉ ଏତିକି ଭଜା କରିବା, ବାସ୍ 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 ମସଲା ଜାଡ଼ା ହେଇଗଲା ଟିକେ, ପକେଇ ସାରିଲା ପରେ ଯେତିକି ରହିବ ତରକାରୀରେ ପକେଇଦେଇ ଆଉ, ହାତ ଧୋଇ ପକ ତମେ ଏବେ କେତେ ଟାଇମ୍ ରହିବ। ଫ୍ରେଣ୍ଡ୍ ସାହିରେ କିଛି ନାହିଁ, ସୋରିଷ ଆଉ ମେଥି ପାନ ହେଉ, ମୁଁ ବହୁତ ଟାଇମ୍ ଆପଣଙ୍କୁ ମାଛ ତରକାରୀ ରେସିପି ସେୟାର କରିଛି, କିନ୍ତୁ ଏକ୍ଜାକ୍ଟଲି ରେସିପି ଦେଖିବାକୁ ଥିଲେ ସପ୍ନାସ କିଚେନ୍ ଯାଇ ଦେଖନ୍ତୁ, ମୁଁ ଭଲ ଭଲ ରେସିପି ମିଳିବ। ଧନିଆ ବାଟିଛ ନା ବାବୁ? ଜିରା ବି ବାଟିଛି, ମୁଁ ଜାଣିଛି ନା ଜାନ କି ସେ ତାର କାମ କହିଲି, ନଡ଼ିଆ ବାଟିକି ରଖିଛେ ଜାନୁ ତରକାରୀରେ ପକାଉ, ସବୁ ଯାହା ପକେଇଲେ ହବ କିନ୍ତୁ ସୋରିଷ ବାଟିଛି ନା ତ ମସଲା ଜାଦା ହେଇଯିବ। ଫ୍ରେଣ୍ଡସ୍, ମୁଁ ଜାନୁ ନା ସବୁବେଳେ
ନଡ଼ିଆର ଫୁଲକୋବି ଆଳୁ ତରକାରୀ ନଡ଼ିଆ ବଟ ନଡ଼ିଆ ଗ୍ରାଇଣ୍ଡ କରି ସାଉଥ ନ ପୁରା ମୋ ଜାଣିବା ଓଡ଼ିଶାରେ ବି ନଡ଼ିଆ ହେଉଛି ମାତ୍ର କାହିଁରେ ବି ପକାଉନାହାନ୍ତି ମୁଁ ଦେଖୁଛି ନଡ଼ିଆରେ ଯା ଯା କରୁଛନ୍ତି କି ଏତେ ଚଟନି ମଟନି ନହେଲେ ଓଡ଼ିଶାରେ କିଏ କିଛି କରିବା ନାହିଁ ଏବେ ହେଲେ ଘରେ ହେଲେ ଗାଁ ମନରେ କିଛି କରୁଛନ୍ତି କିଛି ନାହିଁ ଖାଉଛି କେତେ କେତେ ନଡ଼ିଆ ସମସ୍ତେ ଘରେ ହଁ ଉଖୁଡ଼ା କରୁଛନ୍ତି ଚେନି ପକେଇକିରି ନଡ଼ିଆରେ ମୁଁ ଗାଁରେ ଜ୍ୟାଦା ୟୁଜ୍ ଦେଖୁନି କେବେ ଗଲେ ଆମେ କେରଳା ଯାଇଥିଲେ କେତିକି ନଡ଼ିଆର ଗୋଟେ କୋରାଟି ଏଠି ଫିକ୍ସ କରି ରଖିନଥିଲେ ଜାଣୁ ଏଇଠିକି ଫିକ୍ସ କରି ସମସ୍ତ ଘରେ ଝୁଡ଼ୁଙ୍ଗ ବି ଭାଜ ନଡ଼ିଆ ନଡ଼ିଆ କୋଡ଼ ପକାଇ ଝଟା ବି ଭାଜ ନଡ଼ିଆ କୋଡ଼ ପକାଇ ବିନ୍ସ ବି ଭାଜ ଡାଲିରେ ବି ମୋତେ ଭଲ ଲାଗୁଛି ମୋତେ ବି ଟେଷ୍ଟି ନଉଛି ଡାଲିରେ ବି ତାଙ୍କେ ମସଲା ମସଲି ଏତେ ଜାଗା କରୁନାହାନ୍ତି ନଡ଼ିଆ ବାଟିକି କରୁଛନ୍ତି ମୁଁ ଡାଲି ଖାଇନି ଝୋଳ ଆଉ ବାପା ଖାଇ ଶୋଇପଡ଼ିଲା ଆମେ ଦିନ ଲାଷ୍ଟ ଚାଲ ଫ୍ରେଣ୍ଡସ୍ ଆମେ ଖାଇବାକୁ ଯାଉଛୁ ସରିଲା ତିନିଟା ଅଧେ ଚାରିଟା ହେବାକୁ ଆସିଲା ଏବେ ଆମର ସୁଟ୍ ଟାଇମ୍ ଚାଲିଲା ଆଜି ଜୁସ୍ରେ ଆଗା ଆସିବ ଫ୍ରେଣ୍ଡ ସ୍ୱପ୍ନାସ କିଚେନ୍କୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ନ୍ୟୁ ନ୍ୟୁ ରେସିପି ଦେଖିବାକୁ ମିଳିବ ତ ଫ୍ରେଣ୍ଡ ତ ଏବେ ତ ଜୁସ୍ ମିଳୁଛି କିନ୍ତୁ ସମର ଟାଇମ୍ରେ ଜୁସ୍ ଗ୍ରେପ୍ସ ମିଳୁଛି ଗ୍ରେପ୍ସ ମିଳିବାଟା ବହୁତ ମୁସ୍କିଲ ହେଉଛି କିନ୍ତୁ ଏଇଟା ଏବେ ଜଲ୍ଦି ରେସିପିଟା ପକାଇ ଦିଅ ଲୋକମାନେ ଗ୍ରେପ୍ସ କିଣିବେ ପିଇ ଦେଖ ଖରାଦିନ ଆସିଲାନି ଏଠି ଚାଲ ଆମେ ଯିବୁ ଦୁସରା ସଫ୍ଟ ଡ୍ରିଙ୍କ ବନେଇବା ପାଇଁ ବାପାକୁ କହିଲି ପିଅ ବାପା ଗ୍ରେପ୍ସର ଜୁସ୍ ପିଉ ନାହାନ୍ତି କାହିଁକି ନା ଖାସ ହେଉଛି ଗଲ ବାପାକୁ ପଚାରିଦିଅ ଫ୍ରେଣ୍ଡସ୍ ଏଇଟା ଆମର ଏବେ ଚାଲିଛି ଜୁସ୍ଟା ସର୍ଟ ଚାଲିଛି ଲାଗୁଛି ଗୁଡ଼ରେ ତିଆରି ହେଇଛି ଜୁସ୍ଟା
बहुत यमी लगे आपने थरूटी ट्राए कर सुट कर दे कौन हूँ जान बापा को देवा बापा को देखा कौन लगुच पचारे जान पी ना पीबे कि रेसीपी कला पी दे बापा एटा पीब पी सर कह बापा कह कौन लगुच थंडा टे लगुच मात्रा हाँ तब थंडा बोले आइसटा न पड़े खरा दिन हूँ ना बापार गोटे पक बरफ्रे भल लगुच रे बापा बापा बहुत भल लगला आउ रहा जान पीबे सरला तो फ्रेंड्स एबे एलानी दसुडा मो गोड़ बहुत काटलानी संध्या माछ आनचे जानू तो माछ समस्ते खाई लंच बापा संध्या माछ देवेलु नहीं कले आम जान माछ खाइनी कहे से अंडा आमलेट करकार झोलटी गोड़े खाए माछ भजा डबारे मुझे रखीदेली बापा खाई शोपड़े एक्चुअली आम वीडियो सुट करूँ तो बापा लेट है धाई आसली तीन टा जूस कली गोटे फास्ट है कौन हाँ सोडा आना गोटे कौन जो ओडिया घर गुड़ सरबत गोटे कली आउ थे गोटे मिल्क सेक लास्ट मिल्क सेक कली बापा खाया दे कहीं बापा कहले माछ खाई नहीं कहले तो रोटी अटा फटाफट दलैली आ ब्लॉक करी आ बापा पाइना फ्रेंड्स ये प्रेसर सोयाबीन चना आलू सब पकड़े रात सब मैंने अधिक दलिए तरकारी कला रोटी खाऊे तो तरकारी करके खाइले आम गोटे अंडा फ्राए कर दूसरी लगुच मत कमेंट्स कर जान रो बहुत मेहनत करचु सपना किचन पाई थैंक यू बाय।